ମମତାଙ୍କ ଆଘାତ ଦୁର୍ଘଟଣା ଜନିତ ନା ହୋଇଛି ଆକ୍ରମଣ। ନିର୍ବାଚନ କମିଶନଙ୍କ ନିକଟରେ ବିସ୍ତୃତ ରିପୋର୍ଟ ଦାଖଲ। ନନ୍ଦୀଗ୍ରାମରେ ପ୍ରଚାର କରୁଥିବା ସମୟରେ ଆହତ ହୋଇଥିଲେ ମମତା। କୌଣସି ପ୍ରକାର ଆକ୍ରମଣ ହେବାର ପ୍ରମାଣ ମିଳିନାହିଁ। ରବିବାର ନିର୍ବାଚନ ଆୟୋଗ ନେଇପାରନ୍ତି ଶେଷ ନିଷ୍ପତ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନନ୍ଦୀଗ୍ରାମରେ ଆହତ ହେବା ସଂକ୍ରାନ୍ତରେ ନିର୍ବାଚନ କମିଶନଙ୍କ ନିକଟରେ ବିସ୍ତୃତ ରିପୋର୍ଟ ଦାଖଲ ହୋଇଛି। ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ଘଟିଥିବା ଘଟଣା ସମ୍ପର୍କରେ ନିର୍ବାଚନ ଆୟୋଗ ଦୁଇଟି ରିପୋର୍ଟ ଗ୍ରହଣ କରିଛନ୍ତି। ଗୋଟିଏ ରାଜ୍ୟ ପ୍ରଶାସନ ଏବଂ ଅନ୍ୟଟି ପୋଲ ପର୍ଯ୍ୟବେକ୍ଷକଙ୍କ ଠାରୁ। ମମତାଙ୍କ ଆଘାତ ଦୁର୍ଘଟଣା ଜନିତ ଏବଂ ଏହା ଆଦୌ ଆକ୍ରମଣ ନୁହେଁ ବୋଲି ଇସିଙ୍କ ନିକଟରେ ଦାଖଲ ହୋଇଥିବା ରିପୋର୍ଟରେ କୁହାଯାଇଛି। ନିର୍ବାଚନ କମିଶନ ଏହି ମାମଲାରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ବିବେକ ଦୁବେ ଏବଂ ଅଜୟ ନାୟକଙ୍କ ଠାରୁ ରିପୋର୍ଟ ମାଗିଥିଲେ। ରିପୋର୍ଟ ଦାଖଲ କରି ପର୍ଯ୍ୟବେକ୍ଷକମାନେ କହିଛନ୍ତି, ଘଟଣା ଘଟିବା ସମୟରେ ମମତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ନିଆଯାଇଥିଲା। ତାଙ୍କ ଆଘାତ ସମ୍ପୂର୍ଣ୍ଣ ଦୁର୍ଘଟଣା ଜନିତ ବୋଲି ସେମାନେ ରିପୋର୍ଟ ଦେଇଛନ୍ତି। ତେବେ ଏହି ମାମଲାରେ ନିର୍ବାଚନ କମିଶନ ପଶ୍ଚିମବଙ୍ଗ ମୁଖ୍ୟ ସଚିବ ପୂର୍ବରୁ ତାଙ୍କ ରିପୋର୍ଟରେ କହିଥିଲେ, ମମତା ନନ୍ଦୀଗ୍ରାମରେ ପ୍ରଚାର କରୁଥିବା ସମୟରେ ତାଙ୍କ ଗୋଡ଼ରେ କାର୍ ଡୋର୍ ପିଟି ହୋଇଥିଲା। ତେବେ ମମତାଙ୍କ ଗୋଡ଼ରେ କିପରି କାର୍ ଡୋର୍ ପିଟି ହେଲା ସେ ନେଇ ଉକ୍ତ ରିପୋର୍ଟରେ କିଛି କୁହାଯାଏ ନାହିଁ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ନିର୍ବାଚନ ଆୟୋଗ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନାକୁ ପ୍ରାଥମିକତା ଦେଇଛନ୍ତି। ସୂଚନାଯୋଗ୍ୟ, ବୁଧବାର ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ ହୋଇଥିବା ପ୍ରାଥମିକ ଅନୁସନ୍ଧାନ ଅନୁଯାୟୀ ନନ୍ଦୀଗ୍ରାମରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ ହୋଇଥିଲେ। ଭିଡ଼ିଓ ଫୁଟେଜ୍ ଏବଂ ତୃଣମୂଳ କଂଗ୍ରେସ ସଦସ୍ୟଙ୍କ ସମେତ ସ୍ଥାନୀୟ ପୋଲିସ ତଥା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ମମତା ଆହତ ହୋଇଥିବାର ରିପୋର୍ଟ ପ୍ରକାଶ ପାଇଥିଲା। ଜନଗହଳିପୂର୍ଣ୍ଣ ବଜାର ଅଞ୍ଚଳ ଦେଇ ଯାଉଥିବା ବେଳେ ତାଙ୍କ କାର୍ ଏକ ଛୋଟ ଲୁହା ସ୍ତମ୍ଭକୁ ଧକ୍କା ଦେବା ପରେ କାର୍ ଡୋର୍ ଖୋଲୁଥିବା ବେଳେ ମୁଖ୍ୟମନ୍ତ୍ରୀ ଆହତ ହୋଇଥିଲେ ବୋଲି ରିପୋର୍ଟରେ କୁହାଯାଇଛି। ଜେଡ୍ ସୁରକ୍ଷା ମଧ୍ୟରେ ଥିବା ମମତା ବାନାର୍ଜୀଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ ହେବାର ସମ୍ଭାବନାକୁ ବିଜେପି ତରଫରୁ ଆଡ଼େଇ ଦିଆଯାଇଛି। ଯଦିଓ ମମତା ତାଙ୍କୁ 4-5 ଜଣ ବ୍ୟକ୍ତି ଜାଣିଶୁଣି ଠେଲି ଦେଇଥିଲେ ଯେଉଁଥିପାଇଁ ସେ ଆହତ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି, ତେବେ ବିଜେପି ତରଫରୁ ଏହାକୁ ମମତା ଓ ଟିଏମ୍ସିର ନିର୍ବାଚନ ସମୟର ନାଟକ ବୋଲି କୁହାଯାଉଛି। ଏପରିକି ମମତାଙ୍କ କାର୍ରେ କୌଣସି ଦାଗ ବା ସ୍କ୍ରାଚ୍ ମିଳିନଥିବାରୁ ମମତା ବା ତାଙ୍କ ଗାଡ଼ି ଉପରେ କୌଣସି ପ୍ରକାର ଆକ୍ରମଣ ହେବାର ପ୍ରମାଣ ମିଳିନାହିଁ। ତେବେ ବର୍ତ୍ତମାନ ସମୟରେ ମମତାଙ୍କ ଆହତ ହେବା ଘଟଣାକୁ ନେଇ ଇସି ତରଫରୁ ବୈଠକ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।